ଚାଲିଗଲେ ଗଞ୍ଜାମ ଟାଇଗର ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କ ପରଲୋକ 81 ବର୍ଷ ବୟସରେ ଭୁବନେଶ୍ୱରରେ ଦେହାନ୍ତ ସୂଚନା ଦେଲେ ଝିଅ ଅନିତା ଶୁଭଦର୍ଶିନୀ କୋଦଳା ନିର୍ବାଚନ ମଣ୍ଡଳୀରୁ 4 ଥର ନିର୍ବାଚିତ ହୋଇଥିଲେ ରାମକୃଷ୍ଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ଆସି ହଟହଟାଇଲେ ବିଜେଡି ବିଧାୟକ ଜନତାଙ୍କ ପ୍ରଶ୍ନବାଡ଼ର ଶିକାର ହେଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମାଆକୁ ସମ୍ମାନ ନେଇ ବିଧାୟକଙ୍କୁ ଘେରିଲେ ମହିଳା ପ୍ରଶ୍ନ କରିବାରୁ ବିଧାୟକଙ୍କ ନାଲି ଆଖି ସମ୍ବଲପୁର ଟ୍ରକ୍ ସର୍ଭିସିଂ ଗ୍ୟାରେଜରେ ଅଗ୍ନିକାଣ୍ଡ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ ବିଦ୍ୟୁତ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ ବ୍ରହ୍ମପୁର ଗ୍ରାମରେ ବର୍ବରତା ଟଙ୍କା ପାଇଁ ମାନବିକତା ଭୁଲିଲେ ଲୋକେ ଦାଦାବଟି ନ ଦେବାରୁ ଯୁବକଙ୍କୁ ବିଦ୍ୟୁତ ଖୁଣ୍ଟରେ ବନ୍ଧା ଯାଇଥିବା ଅଭିଯୋଗ ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ହଟିବା ଘଟଣା ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ସଂରକ୍ଷଣ ନେଇ ରାଜ୍ୟ ସରକାର ଚିନ୍ତା ନ କରିବା ଦୁଃଖଦାୟକ ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ 1-10 ପ୍ରସ୍ତାବ ଉପରେ ମୋହର ବାଜିବା ସମ୍ଭାବନା ଅନୁଦାନ ପ୍ରାପ୍ତ କଲେଜଗୁଡ଼ିକୁ ସପ୍ତମ ବେତନ କମିଶନ ଦରମାଭୁକ୍ତ କରିବାକୁ ସମ୍ଭାବନା ଏବଂ ରାଜ୍ୟରେ ଶୀତଲହରୀ ଜାରି ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା 12 ସହର ତାପମାତ୍ରା 10 ଡିଗ୍ରୀ ତଳେ ଫୁଲବାଣୀ ଓଡ଼ିଶାର ସବୁଠୁ ଥଣ୍ଡା ସହର 2 ଦିନ ମଧ୍ୟରେ ରାତ୍ରି ତାପମାତ୍ରା ସାମାନ୍ୟ ବୃଦ୍ଧି ନେଇ ପାଣିପାଗ ବିଭାଗର ଆକଳନ